ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ କୁଖ୍ୟାତ ଅପରାଧୀ ଗ୍ୟାଙ୍ଗ। ଛଅ ଜଣ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ରାଜଧାନୀରେ କ୍ରାଇମ୍ ସିଣ୍ଡିକେଟ୍ ଚଳାଇବା ଆଗରୁ ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ମାର୍ଶାଘାଇର ମାଷ୍ଟର ମାଇଣ୍ଡ ରଶ୍ମି ରଞ୍ଜନ ସ୍ୱାଇଁ, ଉତ୍କଳ କେଶରୀ ଖୁଣ୍ଟିଆ, କୃଷ୍ଣଚନ୍ଦ୍ର ଜେନା, ଚିରଞ୍ଜୀବ ଜେନା, ମହମ୍ମଦ ଶମସେର ଓ କେ ଆଜାଉଦ୍ଦିନ ଗିରଫ ହୋଇଛନ୍ତି। ପୋଲିସ ସେମାନଙ୍କଠାରୁ ତିନୋଟି ସେମି ପିସ୍ତଲ, ଗୋଟିଏ ରିଭଲଭର, ଗୋଟିଏ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି ଓ ବାଇକ୍ ଜବତ ହୋଇଛି। ବନ୍ଧୁକ ମୁନରେ ଦାଦାବଟି, ବାଲିଘାଟ, ଜମି ପୋଜିସନ ଆଦି କାମରେ ଏମାନେ ଲିପ୍ତ ରହୁଥିଲେ। ଏପରିକି ଗ୍ୟାଙ୍ଗଷ୍ଟର ଠାରୁ ଟଙ୍କା ନେଇ ଏମାନେ ଅନ୍ୟ ଗ୍ୟାଙ୍ଗ ଉପରେ ଆକ୍ରମଣ କରୁଥିଲେ। ଏମାନଙ୍କ ନାଁରେ ହତ୍ୟା, ଅପହରଣ ଭଳି ମାମଲା ଥିବାବେଳେ କମିଶନରେଟ୍ ପୋଲିସର ଶମସେର ମୋଷ୍ଟ ୱାଣ୍ଟେଡ୍ ଥିଲା। ଗତ ଜୁନ୍ରେ ଡ୍ରଗ୍ସ ଡିଲରଙ୍କୁ ହତ୍ୟା କରିଥିଲା ଶମସେର। ସେହିଭଳି ଅନ୍ୟମାନଙ୍କ ନାଁରେ ମଧ୍ୟ ମାମଲା ଥିଲା ବୋଲି ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ କୁଖ୍ୟାତ ଅପରାଧୀ ଗ୍ୟାଙ୍ଗ। ଛଅ ଜଣ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ରାଜଧାନୀରେ କ୍ରାଇମ୍ ସିଣ୍ଡିକେଟ୍ ଚଳାଇବା ଆଗରୁ ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ମାର୍ଶାଘାଇର ମାଷ୍ଟର ମାଇଣ୍ଡ ରଶ୍ମି ରଞ୍ଜନ ସ୍ୱାଇଁ, ଉତ୍କଳ କେଶରୀ ଖୁଣ୍ଟିଆ, କୃଷ୍ଣଚନ୍ଦ୍ର ଜେନା, ଚିରଞ୍ଜୀବ ଜେନା, ମହମ୍ମଦ ଶମସେର ଓ କେ ଆଜାଉଦ୍ଦିନ ଗିରଫ ହୋଇଛନ୍ତି। ପୋଲିସ ସେମାନଙ୍କଠାରୁ ତିନୋଟି ସେମି ପିସ୍ତଲ, ଗୋଟିଏ ରିଭଲଭର, ଗୋଟିଏ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି ଓ ବାଇକ୍ ଜବତ ହୋଇଛି। ବନ୍ଧୁକ ମୁନରେ ଦାଦାବଟି, ବାଲିଘାଟ, ଜମି ପୋଜିସନ ଆଦି କାମରେ ଏମାନେ ଲିପ୍ତ ରହୁଥିଲେ। ଏପରିକି ଗ୍ୟାଙ୍ଗଷ୍ଟର ଠାରୁ ଟଙ୍କା ନେଇ ଏମାନେ ଅନ୍ୟ ଗ୍ୟାଙ୍ଗ ଉପରେ ଆକ୍ରମଣ କରୁଥିଲେ। ଏମାନଙ୍କ ନାଁରେ ହତ୍ୟା, ଅପହରଣ ଭଳି ମାମଲା ଥିବାବେଳେ କମିଶନରେଟ୍ ପୋଲିସର ଶମସେର ମୋଷ୍ଟ ୱାଣ୍ଟେଡ୍ ଥିଲା। ଗତ ଜୁନ୍ରେ ଡ୍ରଗ୍ସ ଡିଲରଙ୍କୁ ହତ୍ୟା କରିଥିଲା ଶମସେର। ସେହିଭଳି ଅନ୍ୟମାନଙ୍କ ନାଁରେ ମଧ୍ୟ ମାମଲା ଥିଲା ବୋଲି ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।